ଭାଇ ଓ ଭଉଣୀମାନେ ଏହି କାଳାଂଶକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆମେ ଗତକାଳରେ ପେଟ୍ରୋଲିୟମ ବିଷୟରେ ଆଲୋଚନା କରିସାରିଥିଲେ ଆଜିର କାଳାଂଶରେ ଆମେ ଆଉ ଏକ ପାରମ୍ପରିକ ଶକ୍ତି ସମ୍ବଳ ଉପରେ ଆଲୋଚନା କରିବା ସେ ହେଉଛି ପ୍ରାକୃତିକ ବାଷ୍ପ ପ୍ରାକୃତିକ ବାଷ୍ପ ପେଟ୍ରୋଲିୟମ ସହ ମିଶି ଭୂଗର୍ଭର ଯେଉଁ ସ୍ତରୀୟ ଶିଳା ମଧ୍ୟରେ ସଞ୍ଚିତ ହୋଇ ରହିଥାଏ ପେଟ୍ରୋଲିୟମ୍ ଯେତେବେଳେ ନିଷ୍କାସନ କରାଯାଏ ସେହି ସମୟରେ ଏହି ପ୍ରାକୃତିକ ବାଷ୍ପ ଅଶୋଧିତ ତୈଳ ସହ ମିଶିଥିବା ଅବସ୍ଥାରେ ବାହାରେ କିମ୍ବା ସ୍ୱତନ୍ତ୍ର ନଳକପ ଦ୍ୱାରା ଏହାକୁ ବାହାର କରାଯାଇଥାଏ ଆମେ ଜାଣିଛୁ ଏହା ଘରୋଇ ଇନ୍ଧନ ଭାବରେ ପ୍ରାୟ ସବୁ ଘରେ ବ୍ୟବହାର ହୋଇଥାଏ କାରଖାନାଗୁଡ଼ିକରେ ମଧ୍ୟ ଜାଳେଣୀ ଇନ୍ଧନ ରୂପେ ବ୍ୟବହାର ହୋଇଥାଏ ପୃଥିବୀର ଖୁବ୍ କମ୍ ଦେଶରେ ନିଜର ପ୍ରାକୃତିକ ବାଷ୍ପକ୍ଷେତ୍ର ଅଛି ଯେମିତି ଋଷିଆ ଯୁକ୍ତରାଜ୍ୟ ନରୱେ ଏବଂ ନେଦରଲ୍ୟାଣ୍ଡ ଏଗୁଡ଼ିକ ହେଉଛି ପୃଥିବୀର ମୁଖ୍ୟ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନକାରୀ ଦେଶ ଠିକ ସେମିତି ଭାରତରେ ମଧ୍ୟ ଅଳ୍ପ ପରିମାଣରେ ଏଇଟା ଉପଲବ୍ଧ ହୁଏ ସେଇଟା ହେଉଛି ଜୈସାଲମୀର୍ କୃଷ୍ଣା ଏବଂ ଗୋଦାବରୀ ନଦୀର ତ୍ରିକୋଣଭୂମି ତ୍ରିପୁରା ଏବଂ ମୁମ୍ବାଇ ନିକଟରେ ଥିବା ଯେଉଁ ବମ୍ବେ ହାଇ ବୋଲିକି ଆମେ ଯାହାକୁ କହିଛୁ ସାଗର ମଧ୍ୟରେ ସମୁଦ୍ର ମଧ୍ୟରେ ଏହି ପ୍ରାକୃତିକ ଗ୍ୟାସ୍ ମିଳିଥାଏ ତ ଇଏ ବି ଯେହେତୁ ହେଉଛି ଏକ ସୀମିତ ସମ୍ବଳ ଏହାକୁ ଆମେ ଠିକ୍ ଭାବରେ ବ୍ୟବହାର କରିବା ଉଚିତ ଅନେକ ସମୟରେ ଟେଲିଭିଜନରେ ଖବରକାଗଜରେ ଆସିଥାଏ ଖବର ଗୁଡ଼ିକ ଆମେ ଦେଖି ଦେଖିଥିବା ବା ଶୁଣିଥିବା ଯେ ଗ୍ୟାସ୍ ଅଯଥା ଖର୍ଚ୍ଚା କର ନାହିଁ ପୁଣି ତାକୁ କେମିତି ଠିକ୍ ଭାବରେ ବ୍ୟବହାର କରାଯାଇପାରିବ ସେ ବିଷୟରେ ମଧ୍ୟ ସଚେତନ କରାଯାଇଥାଏ ଆଉ ଏକ ଶକ୍ତି ସମ୍ବଳ ବିଷୟରେ ଜାଣିବା ତାହା ହେଉଛି ଜଳ ବିଦ୍ୟୁତ୍ ଶକ୍ତି ନଦୀର ଜଳ କିମ୍ବା ବୃଷ୍ଟି ଜଳକୁ ବନ୍ଧ ଦ୍ୱାରା ଅଟକାଇ ଜଳଭଣ୍ଡାର ସୃଷ୍ଟି କରାଯାଏ ବନ୍ଧ ତଳେ ପାଇପ୍ ଦ୍ୱାରା ଜଳଭଣ୍ଡାରରୁ ଜଳକୁ ଅତି ପ୍ରବଳ ବେଗରେ ବନ୍ଧ ତଳେ ଛଡ଼ାଯାଇଥାଏ ସେଇ ବେଗବାନ ଜଳସ୍ରୋତର ସମ୍ମୁଖରେ ଟର୍ବାଇନ୍ ପାତକୁ ରଖିଦିଆଯାଇଥାଏ ଏହି ଜଳର ଯେଉଁ ଗତିଜ ଶକ୍ତି ରହିଛି ସେହି ଗତିଜ ଶକ୍ତି ଦ୍ୱାରା ଟର୍ବାଇନ୍ ବୁଲିଥାଏ ଏବଂ ଟର୍ବାଇନରେ ହୋଇ ସଂଯୁକ୍ତ ହୋଇଥିବା ଜେନେରେଟରରେ ବିଦ୍ୟୁତ୍ ଶକ୍ତି ସୃଷ୍ଟି ହୁଏ ଏହାକୁ ଆମେ ଜଳ ବିଦ୍ୟୁତ୍ ଶକ୍ତି ବୋଲି କହିଥାଉ ତ ପୃଥିବୀରେ ଉତ୍ପନ୍ନ ହେଉଥିବା ମୋଟ ବିଦ୍ୟୁତ୍ ଶକ୍ତିର এক চতুৰ্থা হেঁচা জলবিদ্যুৎ শক্তি আমি দেখি পাৰিবা জলবিদ্যুৎ শক্তি কিভ উৎপাদন কৰা পৃথিৱীৰ জলবিদ্যুৎ শক্তি উৎপাদনকাৰী দেশগুড়িক ব্ৰাজিল পাৰাগুৱে নৰৱে ও চীন উল্লেখযোগ্য ঠিক সেমি ভাৰতৰ জলবিদ্যুৎ শক্তি কেন্দ্ৰগুড়িক ভাক্ৰানংগল যোজনা যা ଭାକ୍ରା ଠାରେ ସ୍ଥାପନ କରାଯାଇଛି ଗାନ୍ଧି ସାଗର ଯାହାକି କୃଷ୍ଣ ନଦୀରେ ଅବ ଗୋଦାବରୀ ନଦୀରେ ଅବସ୍ଥିତ ନାଗାର୍ଜୁନ ସାଗର ଠିକ୍ ସେମିତି ଏକ ଦକ୍ଷିଣ ଭାରତର ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଦାମୋଦର ନଦୀରେ ଦାମୋ ଦାମୋଦର ଉପତ୍ୟକା ଯୋଜନା ମଧ୍ୟ ପ୍ରଧାନ ଆମ ରାଜ୍ୟ ଓଡ଼ିଶାରେ ଜଳବିଦ୍ୟୁତ୍ କେନ୍ଦ୍ର ଗୁଡ଼ିକ ମଧ୍ୟରେ ହୀରାକୁଦ ନଦୀବନ୍ଧ ଯୋଜନା ହେଉଛି ସବୁଠାରୁ ବଡ଼ ତା ସହିତ ଏକ କ୍ଷୁଦ୍ର ପ୍ରକଳ୍ପ ମଧ୍ୟ ରହିଛି ଆମେ ଯାହାକୁ ଚିପ୍ଲିମା ବୋଲି କହିଥାଉ ସାବେରୀ ନଦୀରେ ମଧ୍ୟ ଏକ ଜଳବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ରହିଛି ତ ଜଳବିଦ୍ୟୁତ୍ ଶକ୍ତି ଉତ୍ପାଦନ କରିବାରେ ପ୍ରାଥମିକ ସ୍ତରରେ ବହୁତ ପରିମାଣରେ ଖର୍ଚ୍ଚ ହୋଇଥାଏ ଏବଂ ପରେ କେବଳ ତାର ରକ୍ଷଣାବେକ୍ଷଣ ଖର୍ଚ୍ଚ ହୋଇଥାଏ କିନ୍ତୁ ପ୍ରାକୃତିକ ଗ୍ୟାସ୍ ଏବଂ ଏହା ପୂର୍ବରୁ ଆମେ ଯେଉଁ ଅଧ୍ୟୟନ କରିଥିଲେ କୋଇଲା ଏହା ଖର୍ଚ୍ଚ ବହୁଳ କାରଣ ପ୍ରାକୃତିକ ଗ୍ୟାସ୍ ଥରେ ଜଳିଗଲେ ଆଉ ତାକୁ ଫେରେଇ ହୁଏ ନାହିଁ କୋଇଲା ଥରେ ପୋଡ଼ିଗଲେ ସେଇଟା ପାଉଁଶରେ ପରିଣତ ହୋଇଯାଏ ତେଣୁ ସେଗୁଡ଼ିକ ନବୀକରଣ ଅଯୋଗ୍ୟ ବିଦ୍ୟୁତ୍ ଶକ୍ତିର ସମ୍ବଳ କିନ୍ତୁ ଜଳ ବିଦ୍ୟୁତ୍ ଶକ୍ତି ଏକ ନବୀକରଣ ଯୋଗ୍ୟ ସମ୍ବଳ କିନ୍ତୁ ଏଇଥିରେ ମଧ୍ୟ ନବୀକରଣ କରିବା ପାଇଁ ବହୁତ ସମୟ ଲାଗିଥାଏ ବହୁତ ଅର୍ଥ ଅର୍ଥ ମଧ୍ୟ ବିନିଯୋଗ କରିବାକୁ ପଡ଼ିଥାଏ ତେଣୁ କୌଣସି ବି ଶକ୍ତିକୁ ଆମେ ଅବାରିତ ଭାବରେ ଅବାଞ୍ଚିତ ଭାବରେ ବା ଅନିୟୋଜିତ ଭାବରେ ବ୍ୟବହାର କରିବା ଠିକ୍ ହେବ ନାହିଁ ତେଣୁ କିଭଳି ଆମର ବର୍ତ୍ତମାନର ଶକ୍ତି ଚାହିଦା ପୂରଣ କରିବା ସହିତ ଆଗାମୀକାଲି ପାଇଁ ଆଗାମୀ ସମୟ ପାଇଁ ଆମେ ଶକ୍ତିକୁ କିଭଳି ବଞ୍ଚାଇ ରଖିପାରିବା ସେ ଦିଗରେ ସମସ୍ତେ ଯତ୍ନବାନ ହେବା କଥା ଏତିକିରେ ଆମର ପାରମ୍ପରିକ ଶକ୍ତିର ଯେତେ ପ୍ରକାର ଉତ୍ସ ଅଛି ତା ବିଷୟରେ ଆମେ ଆଲୋଚନା କରିସାରିଛୁ ଏହାର ପରବର୍ତ୍ତୀ କାଳ ଅନୁସାରେ ଆମେ ଅଣପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା ଆଜି ପାଇଁ ଏତିକି ଧନ୍ୟବାଦ